ବଡ଼ ଆଈ କାହିଁକି ସାନ ଆଈକି ଗାଳି ଦେଲା, ଆସନ୍ତୁ ମୁଁ କହୁଛି। ଆଜି ସକାଳେ ମୁଁ ଟ୍ୟୁସନ୍ ସରିଲା ପରେ ଗାଧେଇ ପାଧେଇ ଠାକୁର ପୂଜା କରିଥିଲି। ଠାକୁର ପୂଜା କରିସାରିଲା ପରେ ମୁଁ ବାହାରିଥିଲି ଅଙ୍ଗନବାଡ଼ି, କାହିଁକି ନା ଆମ ପୁଅ 2 ଜଣ, ତାଙ୍କୁ ନେଇକି ନଗଲେ ସେମାନେ ଯିବେନି। ଏତେ ବଦମାସ, କ'ଣ କରିବା, ତାଙ୍କୁ ନେଇକି ଯିବାକୁ ତ ପଡ଼ିବ ନା। କାଲି ଯେହେତୁ ସାନ ଆଈ କହୁଥିଲା ତାକୁ ଜବରଦସ୍ତି ଆଣି ବାହାର କରିଛନ୍ତି, ସେଇ କଥା ମୁଁ ଟିକେ ଆଜି ବଡ଼ ଆଈକୁ ପଚାରିଥିଲି। ଆସନ୍ତୁ, ବଡ଼ ଆଈ କ'ଣ କହୁଛି ଶୁଣିବା। ଏତିକି ସାରିଛ, କୋଉଠି କିଏ ହୋଇତା ଘରକୁ ଯାଇଥାନ୍ତୁ କହନି ମତେ। ଏଇ ସେ ତ ହାତ ଦବନି, ମାରିବନି କି ଛୁଇଁବନି କି ହାତ ଦବନି। କିଏ, ଘଣ୍ଟା ବୁଡ଼ା? ଆଉ ପିଆଜ ଟିକେ ଦବୁ, ଲୁଣ ଟିକେ ଦବୁ, ସେଇଆକୁ ଧିନିକି ଖାଇ ଦେଇଛି। ଆଉ ଦୁଧ ଦେବା ପକେଇ, ହଁ, ଭାତ ଚୁମ୍ପୁଡ଼ିକି ଦେଇକି ଦୁଧ ଟିକେ ପକେଇବୁ। ତା ସେବର ସୁଖ କିଏ ଦେବ? ତା ଅଡ଼ୁଆ ହାଟରୁ ଯାଇକି ଲୁଗା ଆଣିବ, କହିବ ତାରି ଯୁଗରୁ ଲୁଗା ଆଣୁଛି, ତମେ ପିନ୍ଧନି କି ନା। ସେ କଳା ଲୁଗା ପିନ୍ଧିବ, ତା ନାଗି ମୁଁ ଆଣିଛି। କଳା ଲୁଗା ପିନ୍ଧିବ, ଗୁରିଟେ ଥିଲା ବୋଲି ଜବରଦସ୍ତି ଆଣିକି ବା କରଉ ବରଂ ଦୁଃଖ କଲୁ। ଆଉ ସେ ନିଜେ ନିଜେ ତ ଆଇଲା, ନିଜେ ନିଜେ ତ ଆସିକିରି ସଞ୍ଜ ହେଲାଣି। ମୁଁ ତାକୁ କହୁଛି, କିଲୋ, ତତେ କିଏ ହେଇନିକି ଆଇଲା? ହଉ। ତୁ କାଁ ଆଇଲୁ? ଏ ଗୁଖା ଖଟି କତୁରୁ ଆଇଲୁ କେମିତି? ନା, ଭାଇ ଆଇଲା। ଭାଇ କ'ଣ ପାଇଁ ଆଣିଲା? ଭାଇ କ'ଣ ଯୋଗୁରୁ ଆଣିଲା ନା, କହିଲା ତମର ବାହାଘର ହେଉଛି। ଆମର କୋଉଠି ବାହାଘର ହେଉଛି? ଘଣ୍ଟା ଝିଅ ଦେଉନାହାନ୍ତି ତ କେହି। କହିଲା କୋଉଠି ବାହାଘର ହେଉଛି? ମୁଁ କହିନି। ସେ କହୁଛି, କହିଲା କୁଷ୍ଟମପୁରରେ ଜୁଟିଛି। ୟା କହିକି ଆସିକିରି ଆଇଲୁ ତୁ ତ ନିଜେ, ମୁଁ ରଖି ଯାଇଥିନି। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।